ଗୋଟିଏ ଗାଁରେ ହେମନ୍ତ ଓ ଶାରଦା ନାମରେ ପତି ପତ୍ନୀ ରହୁଥିଲେ। ତାଙ୍କର ରୀତିକା ନାମରେ ଗୋଟିଏ ସୁନ୍ଦର ଝିଅ ଥିଲା। ହେମନ୍ତ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ସେ ଯାହା ମାଗୁଥିଲା, ହେମନ୍ତ ତାକୁ ସବୁ ଦେଉଥିଲେ। ରୀତିକାକୁ ଗଛ ଲଗାଇବା ବହୁତ ଭଲ ଲାଗୁଥିଲା ଆଉ ହେମନ୍ତ ଚାଷ କରି ନିଜର ପରିବାର ପୋଷୁଥିଲେ। ଦିନେ ରୀତିକା ସ୍କୁଲରୁ ଫେରୁଥିଲା ବେଳେ ଆମ୍ବ ଚାରା ଜଣେ ବିକ୍ରି କରୁଥିଲା। ରୀତିକା ଭାବିଲା, ମୋ ଘର ଚାରିପାଖରେ ବହୁତ ଖାଲି ଜାଗା ଅଛି, ଏଇ ଗଛକୁ ମୁଁ ନେଇ ଲଗେଇବି। ସେହି ଚାରା ବିକ୍ରି କରୁଥିବା ଲୋକ ପାଖକୁ ଯାଇ କହିଲା, ଅଙ୍କଲ, ସବୁ ପ୍ରକାରର ଚାରା ଗଛ ଦିଅନ୍ତୁ। ତାପରେ ସେ ଲୋକ କହିଲା, ସବୁ ଗଛ ନେଇକି ତମେ କ'ଣ କରିବ? ସେ କହିଲା, ଆମ ଘର ଚାରିପଟେ ଖାଲି ଜାଗା ପଡ଼ିଛି, ମୁଁ ସେଇ ଚାରା ଗଛକୁ ନେଇ ଗଛ ତାପରେ ଲଗେଇବି। ରୀତିକା ସେଇ ଚାରା ଗଛକୁ ଲଗେଇଲା। ଦିନେ ହେମନ୍ତ ସେ ଖାଲି ଜାଗାରେ ଚାରା ଦେଖିଲା ଓ କହିଲା, ଏଇ ଆମ୍ବ ଚାରା ଗଛ ଏଇ ଖାଲି ଜାଗାରେ କିଏ ଲଗେଇଛି? ତାପରେ ସେ କହିଲା, ମୁଁ ଦିନେ ନା ଦିନେ ତ ଏଠି ଘର କରିବି, ସେତେବେଳେ ଗଛ କାଟି ଘର କରିବା ବହୁତ କଷ୍ଟ ହେବ। ତାପରେ ସେ ଚାରା ଗଛକୁ ସେ ଉପାଡ଼ିଲା ବେଳେ ରୀତିକା କହିଲା, ବାପା, ଦୟାକରି ସେ ଚାରା ଗଛକୁ ଉପାଡ଼ନ୍ତୁନି। ଆପଣ ଜାଣିଛନ୍ତି, ମୋତେ ଗଛ ଲଗେଇବା ବହୁତ ଭଲ ଲାଗେ ଆଉ ଆମକୁ ଗଛରୁ ବହୁତ ଅମ୍ଳଜାନ ମିଳେ। ପରେ ହେମନ୍ତ ରୀତିକାର କଥା ଶୁଣିଲେ ଆଉ ସେ ଗଛକୁ ଉପାଡ଼ିଲେନି। ତାପରେ ରୀତିକା ପ୍ରତିଦିନ ଗଛର ବହୁତ ଯତ୍ନ ନେଉଥିଲା। ତାପରେ କିଛି ବର୍ଷ ପରେ ସେଇ ଆମ୍ବ ଗଛରେ ବହୁତ ଆମ୍ବ ଫଳ ଫଳିଥିଲା ଆଉ ରୀତିକା ତାକୁ ଦେଖି ବହୁତ ଖୁସି ହେଉଥିଲା। ସେହି ବର୍ଷ ପାଣି ନଥିବାରୁ ହେମନ୍ତର ଚାଷ ଭଲ ହେଲା ନାହିଁ। ସେ ଚିନ୍ତା କଲା, ମୁଁ ଏଥର ଋଣ କେମିତି ଶୁଝିବି? ତାପରେ ସେ ତା ସ୍ତ୍ରୀକୁ ସବୁ କଥା କହିଲା ଓ ସେତେବେଳେ ରୀତିକା ସବୁ କଥା ଶୁଣୁଥିଲା। ସେ ଭାବିଲା, ମୁଁ ଯେଉଁ ଆମ୍ବ ଗଛ ଲଗେଇଥିଲି, ସେଥିରେ ତ ବହୁତ ଫଳ ଫଳିଛି। ଯଦି ତାକୁ ବିକ୍ରି ବାପା କରିବେ, ତାହେଲେ ବହୁତ ପଇସା ଆସିବ। ରୀତିକା ବାପାଙ୍କ ପାଖକୁ ଯାଇ କହିଲା, ବାପା, ଆପଣ ଚିନ୍ତା କରନ୍ତୁ ନାହିଁ। ଆମ ବାଡ଼ି ପଛପଟେ ଯେଉଁ ଆମ୍ବ ଫଳିଛି, ତାକୁ ବିକ୍ରି କଲେ ଆମକୁ ବହୁତ ପଇସା ଆସିବ। ହେମନ୍ତ ଏହା ଭାବି ବହୁତ ଖୁସି ହେଲା। ତା ପରଦିନ ସକାଳୁ ହେମନ୍ତ ସବୁ ଆମ୍ବ ତୋଳି ଏକାଠି କରିକି ଗୋଟିଏ ଠେଲାରେ ବିକ୍ରି କଲା ଓ କହିଲା, ମିଠା ଆମ୍ବ, ବାଇଗଣୀପଲ୍ଲୀ ଆମ୍ବ। ସମସ୍ତେ ବସନ୍ତ ଋତୁରେ ଏମିତି ଆମ୍ବ ଦେଖି ସବୁ ଲୋକ ସେଇଠି ଠୁଳ ହେଇଗଲେ ଓ ଜଣେ ପଚାରିଲା, ବାବୁ, ଗୋଟେ ଡଜନ ବାଇଗଣପଲ୍ଲୀ ଆମ୍ବ କେତେ? ହେମନ୍ତ କହିଲା, 120 ଟଙ୍କା। ତାପରେ ଯେତେ ଟଙ୍କା ହେଲେ ମଧ୍ୟ ସେଠିରୁ ସମସ୍ତେ ଆମ୍ବ କିଣିଲେ। ତାପରେ ଘରେ ଆସି ହେମନ୍ତ ପଇସା ଗଣିଲା ଓ କହିଲା, ଏଇ ବର୍ଷ ଆମର ଏତେ କ୍ଷତି ହେଲେ ମଧ୍ୟ ମୋ ଝିଅର ଭଲ ଅଭ୍ୟାସ ପାଇଁ ମୋ ପାଖରେ ଆଜି ପଇସା ଅଛି। କହିଲା, ଝିଅ, ତୋ ପାଇଁ ଆଜି ଆମ ଦୁଃଖ କଷ୍ଟ ଦୂର ହେଇଛି। ସେଦିନ ମୁଁ ଯଦି ଆମ୍ବ ଚାରା ଗଛ ଉପାଡ଼ିଥାନ୍ତି, ଆଜି ଆମେ ଖାଇବାକୁ ପାଇନଥାନ୍ତି। ତାପରେ ସେ ଏମିତି ଆମ୍ବ ବିକ୍ରି କରି ଖୁସିରେ ରହିଲେ। ଏଥିରୁ ଆମେ ଶିଖିଲେ, ଗଛ ଲଗେଇବା ବହୁତ ଭଲ ଅଭ୍ୟାସ।